ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଥମ୍ବନେଲ୍ ତ ଆପଣ ନିଶ୍ଚିତ ଭାବରେ ଦେଖିସାରିଛନ୍ତି, ଯେଉଁଠି ମୁଁ ଲେଖିଛି ଯେ 18 ବର୍ଷ ପରେ ରାହୁ ମହାରାଜ ପୁଣି ଅନିୟନ୍ତ୍ରିତ ହୋଇଯାଇଛନ୍ତି ଏବଂ ଆଜିଠାରୁ ଅଗଷ୍ଟ 2026 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଧନୁରାଶିର ଲୋକଙ୍କ ଜୀବନରେ ଏକ ବଡ଼ ଧରଣର ଓଲଟ ପାଲଟ ଘଟିବାକୁ ଯାଉଛି। କାରଣ ରାହୁଙ୍କର ସ୍ୱଭାବ ବହୁତ ଆକର୍ଷଣୀୟ ଏବଂ ରହସ୍ୟମୟ ହୋଇଥାଏ। ଇଏ ଜଣେ ବ୍ୟକ୍ତିକୁ ଏପରି ଉଡ଼ାଣ ଦେଇଥାନ୍ତି ଯେ ଜୀବନର ସମସ୍ତ ସମସ୍ୟା ଗୋଟିଏ ମୁହୂର୍ତ୍ତରେ ଦୂର ହୋଇଯାଏ, କିମ୍ବା ଇଏ ଏପରି ଏକ ଝଡ଼ ସୃଷ୍ଟି ମଧ୍ୟ କରିଥାନ୍ତି ଯେ ଯାହା ପ୍ରତ୍ୟେକ ପରିସ୍ଥିତିକୁ ଓଲଟାଇ ଦେଇଥାଏ। ଉଭୟ ପରିସ୍ଥିତି ହିଁ ଅତ୍ୟନ୍ତ ଶକ୍ତିଶାଳୀ ଅଟେ, କିନ୍ତୁ ପାର୍ଥକ୍ୟ ବ୍ୟକ୍ତିର ବୁଝାମଣା ଉପରେ ନିର୍ଭର କରେ ଯେ ଆପଣ ରାହୁଙ୍କର ସ୍ୱଭାବକୁ କିପରି ବୁଝିପାରିଛନ୍ତି। ଯଦି ଆପଣ ରାହୁକୁ ବୁଝି ଯାଇଛନ୍ତି, ତେବେ ସେହି ରାହୁ ହିଁ ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ସଫଳତା, ଉଲ୍ଲେଖନୀୟ ପରିବର୍ତ୍ତନ ଏବଂ ଜୀବନରେ ଉଲ୍ଲେଖନୀୟ ପ୍ରଗତି ମଧ୍ୟ ଆଣିଥାଏ। ତେବେ ରାହୁ ମହାରାଜ ଏହି ସମୟରେ ଧନୁରାଶି ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଯୋଗ ଆଣିଛନ୍ତି। ପ୍ରଥମତଃ, ରାହୁ ଦେବଗୁରୁ ବୃହସ୍ପତିଙ୍କର ନକ୍ଷତ୍ର ଛାଡ଼ି ନିଜର ଶତଭିଷା ନକ୍ଷତ୍ରରେ ପ୍ରବେଶ କରିଛନ୍ତି, ଯାହାକି ତାଙ୍କର ନିଜସ୍ୱ ନକ୍ଷତ୍ର। ତା ସହ ଦ୍ୱିତୀୟରେ, ରାହୁ ବର୍ତ୍ତମାନ ଶନିଙ୍କ ରାଶି କୁମ୍ଭ ରାଶିରେ ଅବସ୍ଥିତ ଅଛନ୍ତି, ଯାହାକୁ ତାଙ୍କର ସବୁଠାରୁ ଭଲ ବନ୍ଧୁ ରାଶି ବୋଲି ମଧ୍ୟ ବିବେଚନା କରାଯାଏ। ଏବଂ ଯେଉଁ ସ୍ଥାନରେ ରାହୁ ବର୍ତ୍ତମାନ ଅଛନ୍ତି, ତାହା ହେଉଛି ଆପଣଙ୍କର ପରାକ୍ରମ ଭାବ। ଆଉ ମଧ୍ୟ ଏହା ଆପଣଙ୍କର ସାହସ, କଠିନ ପରିଶ୍ରମ, ପ୍ରୟାସ, ଶକ୍ତି ଏବଂ ସାନ ଭାଇ ଭଉଣୀଙ୍କର ଘର ମଧ୍ୟ। ତେଣୁ ଯେତେବେଳେ ରାହୁ ନିଜ ନକ୍ଷତ୍ରରେ, ନିଜର ବନ୍ଧୁ ରାଶିରେ ଏବଂ ତାଙ୍କର କାରକ ଭାବରେ ରହିଥିବେ, ବୁଝିଯାଆନ୍ତୁ ଯେ ଏହି ସମୟ ସାଧାରଣ ସମୟ ହେବ ନାହିଁ। ଏହା ଏପରି ଏକ ସମୟ ହୋଇଥାଏ, ଯେତେବେଳେ କି ଜଣେ ବ୍ୟକ୍ତି ହଠାତ୍ ସକ୍ରିୟ, ଉତ୍ସାହୀ, ପରିଶ୍ରମୀ ହୋଇଯାଇଥାଏ ଏବଂ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ସେ ନିଜର ସମସ୍ତ ପ୍ରୟାସ କରିବାକୁ ଚାହିଁଥାଏ। ଏହା ହେଉଛି ରାହୁର ପ୍ରଭାବ ଏବଂ ଏହି ସମାନ ପ୍ରଭାବ ଏବେ ଧନୁରାଶିର ଲୋକମାନେ ଆଗାମୀ ମାସ ଗୁଡ଼ିକରେ ନିଶ୍ଚିତ ଭାବରେ ନିଜ ଭିତରେ ଅନୁଭବ ମଧ୍ୟ କରିବେ। ଏହି ସମୟରେ ଆପଣ ନିଜର ଚିନ୍ତାଧାରାରେ ଏକ ନୂତନ ଉତ୍ସାହ ଦେଖିବାକୁ ପାଇବେ। ଆପଣ ଅନୁଭବ କରିବେ ଯେ ବର୍ତ୍ତମାନ ଆପଣଙ୍କୁ ଯେକୌଣସି ପରିସ୍ଥିତିରେ ହେଉ ଜୀବନରେ ଆଗକୁ ବଢ଼ିବାକୁ ଅଛି। ଆପଣଙ୍କ ମନରେ ଯାହା ବି ଲକ୍ଷ୍ୟ ରହିଛି, ଆପଣଙ୍କ ମନରେ ଯେକୌଣସି ସ୍ୱପ୍ନ ରହିଛି କିମ୍ବା ଆପଣ ହାସଲ କରିବାକୁ ଚାହୁଁଥିବା ଯେକୌଣସି ସଫଳତା, ରାହୁ ଆପଣଙ୍କୁ ସେହି ଦିଗରେ ଶକ୍ତି ଏବଂ ଆଗ୍ରହ ଉଭୟ ପ୍ରଦାନ କରିବାକୁ ଯାଉଛନ୍ତି। ପରାକ୍ରମ ଘରେ ବସି ରାହୁ ଆପଣଙ୍କୁ ପ୍ରତ୍ୟେକ ପ୍ରୟାସରେ ଆଗକୁ ବଢ଼ାଇବେ, ଯାହା ପୂର୍ବରୁ ଆପଣଙ୍କୁ ପଛରେ ପକାଇ ଦେଇଛି। ଏହା ବ୍ୟତୀତ ଏହା ହେଉଛି ଆପଣଙ୍କ ଭ୍ରମଣର ଘର ମଧ୍ୟ। ତେଣୁ ବ୍ୟବସାୟିକ ଯାତ୍ରାରେ ସଫଳତା ମିଳିବ, ନୂତନ ସୁଯୋଗ ଗୁଡ଼ିକ ଆସିବ ଏବଂ ଆପଣ ଯେଉଁଠାକୁ ମଧ୍ୟ ଯିବେ, ଆପଣ କିଛି ନା କିଛି ସକାରାତ୍ମକ ଫଳାଫଳ ସହିତ ହିଁ ଫେରିବେ। କିନ୍ତୁ ରାହୁର ସ୍ୱଭାବ ଏପରି ଯେ ପ୍ରତ୍ୟେକ ଆଶୀର୍ବାଦ ସହ ଏକ ଛୋଟ ଚେତାବନୀ ମଧ୍ୟ ଆଣିଥାଏ। ଇଏ ଏକ ପ୍ରତାରଣାମୂଳକ ଗ୍ରହ, ଛଳିଆ ଗ୍ରହ, ରହସ୍ୟମୟ ଗ୍ରହ ଏବଂ ସେ ଯେଉଁଠାରେ ବସିଥାଉ କିମ୍ବା ଯେଉଁ ଦିଗରେ ମଧ୍ୟ ଦେଖୁଥାଉ, କେବେ ବି ସେ ବ୍ୟକ୍ତିକୁ 100% ସଠିକ ଫଳାଫଳ ଦିଏ ନାହିଁ। ତେଣୁ ଆପଣଙ୍କର ସାହସ ବୃଦ୍ଧି ପାଇବ, ସଫଳତା ବୃଦ୍ଧି ପାଇବ, ବ୍ୟବସାୟିକ ଯାତ୍ରା ଗୁଡ଼ିକ ଲାଭ ମଧ୍ୟ ଆଣିବ। କିନ୍ତୁ ଏଠାରେ ରାହୁ କିଛି ବୁଝାମଣା ଜନିତ ସମସ୍ୟା, ଉତ୍ତେଜନା, ଭୁଲ ବୁଝାମଣା କିମ୍ବା ଠକେଇ ପରିସ୍ଥିତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସୃଷ୍ଟି କରିପାରେ। ଯଦି ପୈତୃକ ସମ୍ପତ୍ତି, କୌଣସି ସ୍ଥାବର ସମ୍ପତ୍ତି କିମ୍ବା ଭାଇ ଭଉଣୀଙ୍କ ସହିତ ଆର୍ଥିକ କାରବାର ଜଡ଼ିତ କୌଣସି କାରବାର ରହିଛି, ତେବେ ଅନ୍ଧ ଭାବରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଡକୁମେଣ୍ଟ ପ୍ରକ୍ରିୟା ଗୁଡ଼ିକୁ ସଫା ରଖନ୍ତୁ, ଯାଞ୍ଚ କରନ୍ତୁ। ତା ସହିତ ସମ୍ପର୍କ ଏବଂ ଟଙ୍କା ଉଭୟକୁ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ, କାରଣ ରାହୁର ସମ୍ପର୍କ ଖରାପ କରିବାର ଏକ ବଡ଼ ପ୍ରବୃତ୍ତି ରହିଛି। ତେଣୁ ଏହି ସମୟକୁ ଆପଣ ଯଥାସମ୍ଭବ ସତର୍କତାର ସହିତ ପରିଚାଳନା କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ଏବେ ଆସନ୍ତୁ ରାହୁର ଦୃଷ୍ଟି ଗୁଡ଼ିକ ବିଷୟରେ ଆଲୋଚନା କରିବା, କାରଣ ରାହୁର ଦୃଷ୍ଟି ଗୁଡ଼ିକୁ ବୁଝିବା ଏଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଏହି ଦୃଷ୍ଟି ଗୁଡ଼ିକ ହିଁ ଏହି ସମୟରେ ଆପଣଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ତେବେ ଶନିଙ୍କ ପରି ରାହୁର ମଧ୍ୟ ତିନୋଟି ଦୃଷ୍ଟି ରହିଥାଏ: ପଞ୍ଚମ ଦୃଷ୍ଟି, ସପ୍ତମ ଏବଂ ନବମ ଦୃଷ୍ଟି। ପ୍ରଥମରେ, ରାହୁର ପଞ୍ଚମ ଦୃଷ୍ଟିଟି ଆପଣଙ୍କ ସପ୍ତମ ଘରେ ପଡୁଛି, ଯାହାକି ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କ ଜୀବନ ସାଥୀ, ଆପଣଙ୍କର ପାର୍ଟନରସିପ ଏବଂ ଦୈନନ୍ଦିନ ରୋଜଗାରର ଘର ହୋଇଥାଏ। ତେଣୁ ଏହି ଘର ରାହୁଙ୍କର ଦୃଷ୍ଟିକୋଣ ପଡ଼ିବା ମାତ୍ରେ ଆପଣଙ୍କ ଚାକିରିରେ ଉନ୍ନତି ଆଣିବ, ପାର୍ଟନରସିପରେ ସୁଯୋଗ ସୃଷ୍ଟି କରିବ ଏବଂ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ନୂତନ ସୁଯୋଗ ମଧ୍ୟ ଆଣିବ। କିନ୍ତୁ ମୁଁ ପୂର୍ବରୁ ମଧ୍ୟ କହିଛି କି ରାହୁ ଦେବା ସହ କିଛି ଛଡ଼ାଇ ମଧ୍ୟ ନେଇଯାଇପାରନ୍ତି। ତେଣୁ ଏହି ସମୟରେ ଆପଣଙ୍କ ସମ୍ପର୍କ ଗୁଡ଼ିକରେ ଛୋଟ ଛୋଟ ଉତ୍ତେଜନା ସୃଷ୍ଟି ହୋଇପାରେ। ବୈବାହିକ ଜୀବନରେ ଛୋଟ ଛୋଟ କଥାକୁ ବଡ଼ କରିଦିଆଯାଇପାରେ। ଯଦି ପୂର୍ବରୁ ସମ୍ପର୍କରେ ଉତ୍ତେଜନା ଚାଲିଥିଲା, ତେବେ ଏହାକୁ ରାହୁ ଆହୁରି ବୃଦ୍ଧି ମଧ୍ୟ କରିଦେଇପାରେ। ତେଣୁ ସମ୍ପର୍କ ଗୁଡ଼ିକର ଯତ୍ନ ନେବା, ଛୋଟ ଛୋଟ କଥାକୁ ଅଣଦେଖା କରି ଚାଲିବା ଏବଂ ଅହଙ୍କାରକୁ ନିଜ ପାଖକୁ ଆସିବାକୁ ନ ଦେବା ଏହି ସମୟରେ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ନଚେତ୍ ଛୋଟ ଛୋଟ କଥା ମଧ୍ୟ ଏକ ବଡ଼ ଭୁଲ ବୁଝାମଣାରେ ପରିଣତ ହେବାରେ ବେଶୀ ସମୟ ଲାଗିବ ନାହିଁ। ଏବେ ଜାଣିବା ରାହୁର ସପ୍ତମ ଦୃଷ୍ଟି, ଯାହା ଆପଣଙ୍କ ନବମ ଘର ଅର୍ଥାତ୍ ଭାଗ୍ୟ ଘର ଉପରେ ପଡୁଛି। ଆଉ ମଧ୍ୟ ଏହା ଆପଣଙ୍କର ପିତା ଏବଂ ଧର୍ମ ଉଭୟଙ୍କର ଘର ହୋଇଥାଏ। ତେଣୁ ଯେତେବେଳେ ରାହୁ ଏହି ଘରକୁ ଦୃଷ୍ଟି ଦେଇଥାନ୍ତି, ଏଠାରେ ଏକ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ସୃଷ୍ଟି ହୁଏ ବନ୍ଧୁ। ବିଦେଶ ଯାତ୍ରାର ସମ୍ଭାବନା ବଢ଼ିଥାଏ। ବିଦେଶରେ ବସତି ହେଉ, ଭିସା ମଞ୍ଜୁରୀ ହେଉ, ପିଆର ଆବେଦନ ହେଉ, ବିଦେଶୀ ଶିକ୍ଷା, ଏପରି କିଛି ଯଦି ଆପଣ ଇଚ୍ଛା କରୁଛନ୍ତି, ତେବେ ରାହୁ ସେହି ଦିଗରେ ମଧ୍ୟ ସୁଯୋଗ ପ୍ରଦାନ କରିବେ। ଭାଗ୍ୟ ଆପଣଙ୍କ ପାଇଁ ଅନୁକୂଳ ହେବା ଆରମ୍ଭ କରିଦେବ। କିନ୍ତୁ ଏଠାରେ ମଧ୍ୟ ରାହୁ ନିଜର ଛଳିଆ ପ୍ରଭାବ ଛାଡ଼ିବେ ନାହିଁ, ଯାହାକି ଆପଣଙ୍କୁ ଧର୍ମରୁ ଦୂର ରଖିବେ। ଆପଣ ପୂଜା ଏବଂ ପ୍ରାର୍ଥନାରେ ଧ୍ୟାନ ଦେଇପାରିବେ ନାହିଁ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ମନ ବିଚଳିତ ହେବ। ତା ସହିତ ରାହୁ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରିପାରନ୍ତି ଏବଂ ପିତାଙ୍କ ସହ କିଛି ଛୋଟ ଛୋଟ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଏହି ସମୟରେ ଆପଣ ଧାର୍ମିକ କାର୍ଯ୍ୟକଳାପରେ ନିଶ୍ଚିତ ଭାବରେ ଜଡ଼ିତ ରୁହନ୍ତୁ। ନଚେତ୍ ଆପଣ ଧର୍ମ ଠାରୁ ଯେତେ ଦୂରେଇ ରହିବେ, ରାହୁଙ୍କର ନକାରାତ୍ମକ ପ୍ରଭାବ ଆପଣଙ୍କ ମନକୁ ସେତେ ପ୍ରଭାବିତ ମଧ୍ୟ କରିବ। ଏବେ ଆସନ୍ତୁ ରାହୁଙ୍କର ତୃତୀୟ ନମ୍ବର ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟି, ନବମ ଦୃଷ୍ଟି ବିଷୟରେ ଆଲୋଚନା କରିବା, ଯାହାକି ବର୍ତ୍ତମାନ ସମୟରେ ଆପଣଙ୍କର ଏକାଦଶ ଘରେ ରହିଛି। ଏକାଦଶ ଘର ଆପଣଙ୍କର ଇଚ୍ଛା, ଆପଣଙ୍କର ଆୟ, ଆପଣଙ୍କ ବଡ଼ ଭାଇ ଭଉଣୀ ଏବଂ ଆପଣଙ୍କ ସଫଳତାର ସ୍ଥାନ ହୋଇଥାଏ। ତେଣୁ ଏଠାରେ ରାହୁଙ୍କର ଦୃଷ୍ଟି ଆପଣଙ୍କୁ ଆପଣଙ୍କ ଇଚ୍ଛା ପୂରଣ କରିବାର ଶକ୍ତି ପ୍ରଦାନ କରିବ। ଯଦି ଆପଣ ଏକ ଘର ବା ଗାଡ଼ି କିଣିବାକୁ ଚାହୁଁଛନ୍ତି, ଚାକିରି ବଦଳାଇବାକୁ ଚାହୁଁଛନ୍ତି, ଏକ ବଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି କିମ୍ବା ନିଜର ବ୍ୟବସାୟକୁ ମଧ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି, ତେବେ ରାହୁ ଆପଣଙ୍କୁ ସାହସ ସହିତ ସୁଯୋଗ ଉଭୟ ପ୍ରଦାନ କରିବେ। ଏହା ଛଡ଼ା ଆପଣଙ୍କ ଆୟ ବୃଦ୍ଧି ପାଇଁ ମଧ୍ୟ ଅନେକ ଗୁଡ଼ିଏ ଦୃଢ଼ ସୁଯୋଗ ସୃଷ୍ଟି କରିବେ। ତାହେଲେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଏଇଆ ଯେ ଏ ସମସ୍ତ ଶୁଭ ଫଳାଫଳ କ'ଣ ସମସ୍ତ ଧନୁରାଶିର ଲୋକମାନେ ସମାନ ଭାବରେ ଅନୁଭବ କରିବେ? ତେବେ ଶାସ୍ତ୍ରରେ କୁହାଯାଇଛି ନା, ଯଦି ଜନ୍ମକୁଣ୍ଡଳୀରେ ରାହୁ ଏକ ଶୁଭ ସ୍ଥାନରେ ରହିଥିବ, ତେବେ ହିଁ ଫଳାଫଳ ମଧ୍ୟ ନିଶ୍ଚିତ ଭାବରେ ଶୁଭ ରହିବ। କିନ୍ତୁ ଯଦି ରାହୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ, ଏହା ଛଡ଼ା ବିଛା ବା ଧନୁରାଶିରେ ମଧ୍ୟ ଅବସ୍ଥିତ ରହିଥିବ, ତେବେ ରାହୁ କେବେ ବି ଭଲ ଫଳାଫଳ ଦେବ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ନିଜ କୁଣ୍ଡଳୀକୁ ଥରେ ଯାଞ୍ଚ କରି ନିଅନ୍ତୁ। ଆପଣ ଜାଣିପାରିବେ ଯେ ଆପଣଙ୍କ ଜନ୍ମ କୁଣ୍ଡଳୀରେ ରାହୁର ସ୍ଥିତି କ'ଣ ରହିଛି ଏବଂ ସେହି ହିସାବରେ ଆପଣ ଆଗକୁ ମଧ୍ୟ ବଢ଼ିପାରିବେ। ଏବେ ଆସନ୍ତୁ କିଛି ପ୍ରଭାବଶାଳୀ ପ୍ରତିକାର ବିଷୟରେ ଆଲୋଚନା କରିବା, ଯାହାକି ଏହି ସମୟରେ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ତେବେ ରାହୁଙ୍କର ନକାରାତ୍ମକ ପ୍ରଭାବକୁ ପ୍ରଭାବହୀନ କରିବା ପାଇଁ ଆପଣ ପ୍ରତିଦିନ "ଓಂ ରାଂ ରାହବେ ନମଃ" ଏହି ମନ୍ତ୍ରର ଗୋଟିଏ ମାଳା ଜପ କରନ୍ତୁ। ନିଜର ବିଛଣା ତଳେ ଏକ ମୟୂର ପର ରଖିଦିଅନ୍ତୁ। ଏହା ସହିତ ଘରର ଦକ୍ଷିଣ ପଶ୍ଚିମ କୋଣରେ ଏକ କାଚ ପାତ୍ରରେ କିଛି ସୈନ୍ଧବ ଲୁଣ ବା ରକ୍ ସଲ୍ଟ ଯାହାକୁ କୁହାଯାଏ, ତାହା ରଖନ୍ତୁ ଏବଂ ମନେ ରଖନ୍ତୁ, ପ୍ରତି ମାସରେ ଥରେ ଏହାକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରନ୍ତୁ। ଆଉ ମଧ୍ୟ ଘରେ କୌଣସି ଭଙ୍ଗା ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ଭଙ୍ଗା ଘଣ୍ଟା ରଖନ୍ତୁ ନାହିଁ। ତା ସହିତ ଆପଣ ପ୍ରତିଦିନ ଶିବ ଚାଳିଶା ପାଠ କରନ୍ତୁ କିମ୍ବା ଶିବଙ୍କ ସ୍ତୋତ୍ର ଶୁଣିବା ଆରମ୍ଭ କରନ୍ତୁ। ଭଗବାନ ଶିବଙ୍କୁ କଞ୍ଚା କ୍ଷୀର ଏବଂ ମହୁରେ ଅଭିଷେକ କରନ୍ତୁ। "ଓମ୍ ସୋମ ସୋମାୟ ନମଃ" ମନ୍ତ୍ର ଜପ କରନ୍ତୁ। ଦେଖିବେ, ରାହୁର ନକାରାତ୍ମକ ପ୍ରଭାବ ଗୁଡ଼ିକ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହୋଇଯିବ ଏବଂ ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ଗୁଡ଼ିକ ବହୁଗୁଣିତ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏହିପରି ସାମଗ୍ରିକ ଭାବରେ ବର୍ତ୍ତମାନ ଠାରୁ ଅଗଷ୍ଟ 2026 ପର୍ଯ୍ୟନ୍ତ ଏହି ସମୟ ଧନୁରାଶିର ଲୋକଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ଏହା ହେଉଛି ରାହୁର ସେହି ଝଡ଼, ଯାହାକୁ କି ଯଦି ଠିକ ଭାବରେ ଆପଣ ବୁଝିଗଲେ, ତେବେ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଗୁଡ଼ିକ ନିଶ୍ଚିତ ଭାବରେ ଦୂର ହେବ। କିନ୍ତୁ ଯଦି ଆପଣଙ୍କ ରାହୁଙ୍କ ଚାଲକୁ ବୁଝିପାରିଲେ ନାହିଁ ଏବଂ ତାଙ୍କ ଫାଶରେ ପଡ଼ିଗଲେ, ତେବେ ରାହୁ ଆପଣଙ୍କୁ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ପକାଇ ଦେବେ। ଏହା ସଦା ସର୍ବଦା ଆପଣ ମନେ ରଖନ୍ତୁ। ଆଶା କରୁଛି, ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସ୍ପଷ୍ଟତା, ଦିଗ୍ଦର୍ଶନ ଏବଂ ଏକ ନୂତନ ଆଶା ଆଣିଦେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିବେ। ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।